ଏକ ତାରିଖରୁ ସମଗ୍ର ଭାରତବର୍ଷର ପ୍ରତି ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସନ ଯୋଗାଣ ବନ୍ଦ ପାଇଁ ସର୍ବଭାରତୀୟ ଡିଲର୍ସ ଫେଡେରେସନ ଡାକ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ତଥା କେନ୍ଦ୍ର ପରିଷଦ ଉପାଧ୍ୟକ୍ଷ ନଗେନ୍ଦ୍ରନାଥ ଜେନା ସୂଚନା ପ୍ରଦାନ କରିଛନ୍ତି। ଫେଡେରେସନର ନିଷ୍ପତ୍ତି କ୍ରମେ ଡିସେମ୍ବର 1 ତାରିଖଠାରୁ କଳା ରଙ୍ଗର ପଟି ପରିଧାନ କରିବା ସଙ୍ଗେ ସଙ୍ଗେ 16 ଡିସେମ୍ବରରୁ ପାର୍ଲାମେଣ୍ଟ ଯାଏଁ ଆନ୍ଦୋଳନ ଆରମ୍ଭ କରାଯାଉଛି। ଜାନୁଆରୀ 1 ତାରିଖରୁ ସାରା ଦେଶରେ ରାସନ ବନ୍ଦ ଆନ୍ଦୋଳନ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ମନୋମୁଖୀ ଖାଦ୍ୟ ନୀତି ଅନୁଯାୟୀ ପାରିଶ୍ରମିକ ଅର୍ଥରାଶି ବୃଦ୍ଧି ନ କରିବା, ବକେୟା ପାରିଶ୍ରମିକ ଅର୍ଥ ନ ଦେବା, କାର୍ଯ୍ୟରତ ଡିଲର୍ସମାନଙ୍କୁ ବୀମାଭୁକ୍ତ ନ କରିବା, ଗୋଟିଏ ଦେଶ ଗୋଟିଏ ରେସନ ଏବଂ ସମାନ କମିଶନ ପ୍ରଦାନ କରିବା ପ୍ରତି 3 ବର୍ଷରେ ସ୍ୱନନ୍ଦ ନବୀକରଣ କରିବା ଭଳି 16 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ନିବେଦନ କରାଯାଇଛି। କେନ୍ଦ୍ର ସରକାରଙ୍କୁ ଆମର ବକେୟା ପାରିଶ୍ରମିକ ରାଶି ପ୍ରଦାନ ଏବଂ ପାରିଶ୍ରମିକ ରାଶି ବୃଦ୍ଧି ନିମନ୍ତେ ସ୍ମାରକୀ ପତ୍ର ପ୍ରଦାନ କରିଥିଲୁ। 2 ମାସ ଅତିକ୍ରମ ହୋଇଗଲେ ମଧ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଆମକୁ ଯେଉଁ ଆମର ବକେୟା ପାଉଣା ବାବଦରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ଆମର ବକେୟା ପାରିଶ୍ରମିକ ଅର୍ଥରାଶି ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ହେତୁ ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ କଷ୍ଟସାଧ୍ୟ, ତେଣୁ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ। ମୃତ୍ୟୁବରଣ କରିଥିବା ରିଟେଲର୍ମାନଙ୍କୁ ପାରିଶ୍ରମିକ ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାରକୁ ପୁନଃ ନବୀକରଣ କରାଯିବାର ସୁଯୋଗ ଦିଆଯାଉ। ପ୍ରତି 3 ବର୍ଷରେ ଥରେ ସନନ୍ଦ ନବୀକରଣ ହେଉ, ତେଣୁ ଏହାର ପ୍ରତିବାଦରେ ଆମେ 1 ଜାନୁଆରୀ 2024 ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ବଣ୍ଟନ କାର୍ଯ୍ୟ ମଧ୍ୟ ବନ୍ଦ କରୁଛୁ। କରୋନା ସମୟରୁ ଆମେ ଚାଉଳ ବଣ୍ଟନ କରୁଛୁ, ତାର ଅର୍ଥ ରାଶି କେନ୍ଦ୍ର ସରକାର ବି ଦେଉନି, ଓଡ଼ିଶା ସରକାର ବି ଦେଉନି। ଏହାର ପ୍ରତିବାଦରେ 2024 ଜାନୁଆରୀ 16 ସଂସଦ ଭବନ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଗଠନର ମୁଖ୍ୟ ବିଶ୍ୱମ୍ବର ବସ୍ତ ଡାକରା ଦେଇଛନ୍ତି।